ଜାଣିଛ କି ତୁମେ ମୋତେ? ଚିହ୍ନିଛ କି ମୁଁ କିଏ? ଜାଣିବ ବା କେମିତି? ମୁଁ ତ ଆବର୍ଜନାରେ ବଞ୍ଚୁଥିବା ଇତର ପ୍ରାଣୀଟିଏ। ଯାହାକୁ ଦେଖି ତୁମେ ରୁଦ୍ଧ କର ନିଜ ଶ୍ୱାସ, ତା ମଧ୍ୟେ ମୁଁ ନିଏ ଦିନରାତି ନିଶ୍ୱାସ। ତମ ପାଇଁ ଛି ଛାକର, ମୋ ପାଇଁ ରୋଜଗାର। ହଜାର ହଜାର ହାତ ବଢ଼ାଇ ଫୋପାଡ଼ି ଦିଅ ତମେ ଯୋଉ ଅଳିଆକୁ। ବୃଥା ଚେଷ୍ଟା କରେ ମୁଁ ପ୍ରତିଦିନ ଏକା ଦୁଇ ହାତେ ସବୁ ଗୋଟେଇ ନେବାକୁ। ରଙ୍ଗ ବେରଙ୍ଗ ଇନ୍ଦ୍ରଧନୁରୁ ଖୁବ୍ ଦୂରରେ ବଞ୍ଚେ ମୁଁ ପଚାସଢ଼ା ପଙ୍କ ଭିତରେ। ତମେ ଲଗାଅ ଅତର, ଆଉ ମୁଁ ନିଶ୍ୱାସ ନିଏ ପ୍ରତିଦିନ ସେ ଅଳିଆ ଭିତରେ। ନା ଅଛି ମୋର ଚିହ୍ନ ନା ପରିଚୟ, ସାମାଜିକ ପ୍ରାଣୀ ହୋଇବି ମୁଁ ଏଇ ସମାଜଠାରୁ ଖୁବ୍ ଦୂରରେ। ପେଟ ଭରୁ ନଥିବା ଦୁଇ ପଇସା ପାଇଁ ପ୍ରତ୍ୟେକ ଦିନ ହାତ ବୁଲାଏ ତୁମ ଫୋପଡ଼ା ଅଳିଆ ଭିତରେ। କାହା ପାଇଁ ବ୍ୟର୍ଥ, ମୋ ପାଇଁ ଅର୍ଥ। ନା ଭରୁଥାଏ ପେଟ, ନା ମେଣ୍ଟୁଥାଏ ଶୋଷ। ମୂଲ୍ୟହୀନ ଆବର୍ଜନା ବା ଯୋଗାଇବ କେତେ ମୂଲ୍ୟ? ଅଳିଆରୁ ସାଉଁଟି ଅଳିଆ କରିଛି ଅଳିଆ ଗଦା ପାଖେ ବାସ ମୋର। ଯେଉଁ ରାସ୍ତାରେ ତମେ ଯାଅନି କେବେ, ସେଇ ରାସ୍ତାରେ ମୁଁ କରିଛି ଘର। धन्यवाद। गाड़ी वाला आया घर से कचरा निकाल, गाड़ी वाला आया घर से कचरा